ନମସ୍କାର ଜୟ ଜଗନ୍ନାଥ ମୁଁ ଆପଣମାନଙ୍କର ପ୍ରିୟ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆଜି ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବା ପାଇଁ ଯାଉଛେ ଆମର ସେହି ବ୍ୟାକରଣଶାସ୍ତ୍ରର ବଚନ ଏବଂ ପରେ ପରେ ପୁରୁଷ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା ଆସନ୍ତୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି ଯାହାଦ୍ୱାରା ପ୍ରାଣୀ ବା ଅପ୍ରାଣିବାଚକ ସଂଖ୍ୟା ଗଣନା ଜଣାପଡ଼େ ତାକୁ ଆମେ ବଚନ ବୋଲି କହୁ ଏହା ଏକବଚନ ଏବଂ ବହୁ ବଚନ ଭାବରେ ଦ୍ୱିବିଧ ଅଟେ ଏକବଚନ କ'ଣ ନା ଯେଉଁ ବିଶେଷ ବା ସର୍ବନାମ ପଦରୁ ବସ୍ତୁର ସଂଖ୍ୟା ଏକ ବୋଲି ବୁଝାପଡ଼େ ତାହା ଏକବଚନ ଯଥା ମୁଁ ତୁମେ ସେ ଖାତା ବହି କଲମ ଇତ୍ୟାଦି କିନ୍ତୁ ଏହା ଯଦି ଟି ଟିଏ ଟାଏ গোটায়ে গোটিয়ে খণ্ডি, খন্ডে খন্ডক প্রভৃতি দ্বারা যোগ করা যাই থাকে তাহলে তাকে আমি এক বচন বলে জিপার তাহলে বহুবচন কণ না যে বিশেষ বা সর্বনাম পদরু বস্তু বা ব্যক্তির সংখ্যা বুঝা পড়ে তাকু আমি বহুবচন বলে থাও যথা মানে মানে তুমি আনে পুস্তকগুক গাই পল কদী ফেড়া এসব আমি জানু যে এ ବହୁବଚନ ବିଶେଷ ପଦ ସହ ଇଏ ମାନେ ଗୁଡ଼ିକ ମାନ ଗୁଡ଼ାକ ଚିହ୍ନ ଯୋଗ ହେଲେ ବହୁବଚନ ହୋଇଥାଏ ପିଲେ ବାଳକେ ଲୋକେ ଛାତ୍ରମାନେ ଗ୍ରନ୍ଥମାନ ଫଳଗୁଡ଼ାକ ପିଲାଯାକ ମଧ୍ୟ ବହୁବଚନ ଶବ୍ଦ ଅଟେ ତାହେଲେ ଶ୍ରେଣୀ ବର୍ଗ ଦଳ ଯୁଦ୍ଧ ପଲ ବୃନ୍ଦ ଗଣ ରାଜି ଚୟ ମଣ୍ଡଳୀ ଏସବୁକୁ ଆମେ କ'ଣ କହିବା ନା ଏହା ଏକବଚନକୁ ବହୁବଚନ କରିଦିଏ ଯଥା ହସ୍ତି ଯୁଦ୍ଧ ଆମେ କହିବା ଯଦି ପିଲାଗୁଡ଼ିଏ ଖେଳୁଛନ୍ତି ତା'ହେଲେ ଏହା ବହୁବଚନକୁ ବୁଝାଇବ କେତେକ କ୍ଷେତ୍ରରେ ପଞ୍ଜାଟାଏ ଏବଂ ହଳେ ବସିଲେ ମଧ୍ୟ ତାହା ଶବ୍ଦର ବହୁବଚନ ରୂପ ବୋଲି ବୁଝାପଡ଼େ ଏବେ ଆମେ ତାକୁ ଦେଖିବା ଯେ ଯାହା ଆମେ ଆଲୋଚନା କଲେ ତାହା କେତେ ଦୂର ଆମେ ବୁଝିପାରୁଛେ ଯେମିତି ଆମେ ଏକ ବଛନରେ କହିଛେ ବହିଟିଏ ଏବଂ ଦୁଇ ବ ଆମେ ତାକୁ ବହୁ ବଛନରେ କହିବା ବହୁ ବହି ଗୁଡ଼ିକ ବା ପୁସ୍ତକ ରାଜି ଆମେ ଏକ ବଛନରେ କହୁଛେ ପୁସ୍ତକ ବହୁ ବଚନରେ କହିବା ପୁସ୍ତକ ରାଜି ଏକବଚନରେ କହୁଛେ ଗ୍ରନ୍ଥ ବହୁବଚନରେ କହିବା ଗ୍ରନ୍ଥାାବଳୀ ଏକବଚନରେ ଆମେ କହୁଛେ ପିଲାଟିଏ ବହୁବଚନରେ କହିବା ପିଲାମାନେ এক বচন কুচে বড়দটিএ বহুবচন কহা বড়দগুড় তেম আইভি ভাবে কহা কলমটিয়ে কলম কলমগুড়িক আমি কহা যদি গোটিএ পলে কব না এটা ভুল হয়ে যাব কারণ গোটিয়ে হোচে এক বচন টিএটা আমি তা আগুর আলোচনা করছে এসব হচ্ছে এক বচনর চিহ্ন তেমন যদি আমি কুচে গোটিয়ে পিলাটিয়ে তাহলে তা বচন দৃষ্টি রুলে হয়ে যাব কারণ আমি যদি শুদ্ধ কহা গোটিএ পা বা পিলাটিয়ে সেমতি আমি কহার গোটিয়ে পিম্পুড়িটিয়ে গোটিয়ে পিম্পুড়িটিয়ে বহি উপরে চালু লাগে সেটি কোণ হব না গোটিয়ে হচ্ছে এক বচন আপনার আলোচনা করলে গোটিয়ে পিঁপুড়িটিয়ে তাহলে গোটিয়ে হচ্ছে এক বচন পিম্পুড়িটিয়ে বি এক বচন তাহলে এটি কোণ হল নাই একবচনৰ দুই থৰ প্ৰয়োগ হৈগলা দুই থৰ প্ৰয়োগ হোৱাটৰণ দৃষ্টি ভুল তে গোটেই পিম্পুড়ি বা পিম্পুড়িটি গোটেই পিলাটি তাহুল হ'ব গোটেই পিলা বা পিলাটি সেমি আমি কয় গোটেই বহি খণ্ড আমি হৈ পাৰিব নাই তুমি আমি বেলে বেলেগ কণ কৰোঁ নহ'ব সেই হিচাপে ভুল লেখু ତାହେଲେ ଆମେ ଏକବଚନର ଏହିସବୁ ଦିଗ ପ୍ରତି ଯଦି ଦୃଷ୍ଟି ଦେବା ତାହେଲେ ଆମର ଏକବଚନରେ ଶୁଦ୍ଧତା ଆସିବ ସେମିତି ବହୁ ବଚନରେ କ'ଣ ଆମେ ଭୁଲ କରୁ ମୋର ମନେ ଅଛି ଯେ ଯେତେବେଳେ ମୁଁ ଆକାଶବାଣୀ କଟକ କେନ୍ଦ୍ରର ଶୁଣୁଥିଲି କାର୍ଯ୍ୟକ୍ରମ ସେଥିରେ ସମ୍ବାଦ ବିଭାଗରେ ଯେତେବେଳେ ଆଞ୍ଚଳିକ ସମ୍ବାଦ ପଢ଼ାଯାଏ ଯେଉଁମାନେ ପୁରୁଣା ଲୋକ ବି ଶୁଣିଥିବେ ମୁଁ ତାକୁ ଶୁଦ୍ଧ କରିଥିଲି ଚିଠି ଲେଖିକିରି ଯେ ସେଥିରେ ସେ କହୁଥିଲେ ପାଣିପାଗର ଯେତେବେଳେ କୁହନ୍ତି ସେତେବେଳେ କହନ୍ତି ଆଜି ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ହେବ ତେଣୁ ମୁଁ ସେଠି ତାଙ୍କୁ ଚିଠି ଲେଖିଥିଲି ଯେ ସମସ୍ତ ଜିଲ୍ଲା ହେବ ନାହିଁ ବା ଜିଲ୍ଲା ସମସ୍ତ ଜିଲ୍ଲାମାନଙ୍କରେ ହେବ ନାହିଁ ସମସ୍ତ ଜିଲ୍ଲାରେ ବର୍ଷା ହେବ ବା ଜିଲ୍ଲାମାନଙ୍କରେ ବର୍ଷା ହେବ ବା ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଏମିତି ହେଇପାରିବ କିନ୍ତୁ ସେଠି କ'ଣ ହେଲା ନା ବହୁ ବଚନର ଦ୍ୱିତି ହେଲା ବା ଦୁଇଥର ପ୍ରୟୋଗ ହେଲା ସେମିତି ଆମେ କହିବା ସମସ୍ତ ପିଲାମାନେ ଠିଆ ହୋଇପଡ଼ିଲେ ଶିକ୍ଷକ ଆସିବାରୁ ସମସ୍ତ ପିଲାମାନେ ଠିଆ ହୋଇପଡ଼ିଲେ ଏହା ମଧ୍ୟ ବ୍ୟାକରଣର ବଚନ ଦୃଷ୍ଟିରୁ ଭୁଲ ହେଲା କାରଣ ବହୁ ବଚନରେ ବାରମ୍ବାର ପ୍ରୟୋଗ ହେବ ନାହିଁ মানে তাক আমি বিৰুপ্তি বুলি কওঁ বা দুই দুই থৰ প্ৰয়োগ এই বুজিহে থু দুইটি প্ৰয়োগ ভুল জিনি অটে সেইপাই আমি লেখিবা যে সমস্ত জিলাৰে বৰ্ষা হ'ব বা জিলা মানে বছা হ'ব এমি আমি কৈপাৰ বা লেখিপাৰ সি বহু বচনৰ আনেক ৰ যদি আমি সমস্ত শ্ৰেণী ଏବଂ ଆବଳି ଇତ୍ୟାଦି ପ୍ରୟୋଗ କରୁଛେ ତାହେଲେ ଏହା ହେଲା ବହୁବଚନର ଚିହ୍ନ ତେଣୁ ବହୁବଚନର ଚିହ୍ନକୁ ଆମେ ସେଇଭଳି ପ୍ରୟୋଗ କରିବା ଯେମିତି ଗ୍ରନ୍ଥାବଳୀ ଗ୍ରନ୍ଥଯୁକ୍ତ ଆବଳି ଗ୍ରନ୍ଥାବଳୀ ଗ୍ରନ୍ଥ ସମୂହ ସେମିତି ଆମେ ଆଜି ଏକବଚନ ଏବଂ ବହୁ ବଚନର ଆଲୋଚନା କଲେ ଆଉ ପୁରୁଷ ଟିକିଏ ଆଲୋଚନା କରିଦେଇକରି ଆମେ ରହିବା ଯେ ପୁରୁଷ ହେଉଛି କ'ଣ ନା ଆମର ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ ପ୍ରଥମ ପୁରୁଷ କ'ଣ ବୋଲି ଜାଣିବା ନା ପ୍ରଥମ ପୁରୁଷ ହେଲା ମୁଁ ଦ୍ୱିତୀୟ ପୁରୁଷ କିଏ ନା ତୁ ବା ତୁମେ ତୃତୀୟ ପୁରୁଷ କ'ଣ ନା ତୃତୀୟ ପୁରୁଷ ହେଉଛି ସେ ତାହେଲେ ଆମେ ପ୍ରଥମ ପୁରୁଷରେ ଏହାକୁ ଜାଣିଲେ ଆଉ ଦ୍ୱିତୀୟ ପୁରୁଷରେ ଜାଣିଲେ ତୁ ତୁମେ ତୃତୀୟ ପୁରୁଷରେ ଜାଣିଲେ ସେ ତାହେଲେ ଏଗୁଡ଼ିକ ଏକ ବଚନରେ ଅଛି ତାକୁ ଆମେ ବହୁ ବଚନରେ କହିଲେ କ'ଣ ହେବ ନା ପ୍ରଥମ ପୁରୁଷରେ ମୁଁ ଥିଲା ତାହା ହେବ ଆମ୍ଭେ ବା ଆମ୍ଭେମାନେ ଦ୍ୱିତୀୟ ପୁରୁଷରେ ତୁ ଥିଲା ତୁ ତୁମେ କୁ ଆମେ ଦ୍ୱିତୀୟ ପୁରୁଷ କହିଛେ ତାହେଲେ ଦ୍ୱିତୀୟ ପୁରୁଷର ବହୁ ବଚନରେ କ'ଣ ରୂପ ହେବ ନା ତୁମ୍ଭେ ମାନେ ତୁମେ ମାନେ ଇଏ ହେଉଛି ବହୁବଚନର ରୂପ ଏବଂ ଆମେ ତୃତୀୟ ପୁରୁଷ ଏକବଚନରେ କହିଥିଲେ ତୁ ଆଉ ତାକୁ ଆମେ ଯେତେବେଳେ ରୂପ ଦେବା ବହୁ ବଚନରେ ସେତେବେଳେ ତାକୁ କହିବା କ'ଣ ନା ସେମାନେ ଇଏ ହେଉଛି সেইৰ সেনেহে আপোন হ'ব তু এই এইভাৱে আমি প্ৰথম পুৰুষ দ্বিতীয় পুৰুষ তৃতীয় পুৰুষৰ আলোচনা কলে মই টিকে আনে পকাই দোঁ এই আমি একবচন বহু বচনৰে কৈ দিয়ে বচন ৰ কেমি আমি শুদ্ধ ৰূপ লেখিবা বহু বচনৰ শুদ্ধ ৰূপ লেখিবা সেইটো ক' হু না আমি বেলে বেলে লেখোঁ পিলা টি পিলা গোটেই জাগেৰে টি আগ গোটেই জাগে তে সেইটা ভুল হু আমি পিলা টি গোটেই শব্দ হি কৰা পিলা পাখেৰে লাগিকিৰি টি ৰ আকাশ ৰু আকাশৰু বৰ্ষা হ'ল সেই আমি কণ কৰোঁ ন আকাশ গোটেই জাগেৰে ৰুটে জাগেৰে সেই লেখিলে ভুল হ'ব তে আকাশৰু লাগিকিৰি ৰব ছি ছ টি ছা টি বা ছটা ଟିଏ ସେପଟେ ରହିବ ସେମିତି ହେବନି ଛାଡ଼ିକିରି ରହିବ ନାହିଁ ଛତାଟିଏ ସେମିତି ବହୁ ଗଛରେ ମଧ୍ୟ ଆମେ ଦେଖିବା ଛାତ୍ରମାନଙ୍କୁ ଅନେକ ଲେଖନ୍ତି ବା ବହିରେ ତୁମେ ପଢ଼ିଥିବ ଯେ ଛାତ୍ରକୁ ଛାଡ଼ିକିରି ମାନକୁ ଥିବ ସେଇଟା ହେଉଛି ଭୁଲ ତେଣୁ ଛାତ୍ରମାନଙ୍କୁ ଲାଗିକିରି ରହିବ ବହିଗୁଡ଼ିକ ଲାଗିକିରି ରହିବ କବି ମାନେ ଲାଗିକିରି ରହିବ ତା ଅର୍ଥ ଗୋଟିଏ ଶବ୍ଦ ବହୁବଚନଟା ଗୋଟିଏ ଶବ୍ଦ ହେବ ଯେତେ ଗୁଡ଼ିଏ ଆମେ ତାକୁ ବହୁବଚନର ଲଗଉଛେ ଶବ୍ଦ ଯେମିତି ଗୁଡ଼ିକୁ ବା ମାନଙ୍କର ବା ମାନେ ଏସବୁ ଗୁଡ଼ାକ ଏକବଚନ ସହିତ ଲାଗିକି ରହିବ ପିଲା ବୁଝଉଛି ଗୋଟିଏ ପିଲା କିନ୍ତୁ ପିଲା ମାନେ ହେଇଗଲେ ସେଇଟା ବହୁବଚନ ହୋଇଗଲା ତାହେଲେ ଯଦି ମାନେ ହେଲେ ବହୁବଚନ ହେଲା ସେଇଟା କାହିଁକି ଆମେ ତାକୁ ଛଡ଼ା ଛଡ଼ା କରିକିରି ଲେଖିବା ବୁଝି ହେଲା ତ ତେଣୁ ସେମିତି ଆକାଶରୁ ବର୍ଷା ହେଉଛି ତେଣୁ ଆକାଶରୁ ଆକାଶ ତା ଦେହରେ ଲାଗିକିରି ରୁ ରହିବ ରୁ ଛାଡ଼ିକିରି ରହିବ ନାହିଁ ସେମିତି ଆମେ କହିବା ସେ ଦୋକାନକୁ ଗଲା ସେ ଦୋକାନକୁ ଗଲା ସେ ତ ହେଉଛି ଆମେ ଜାଣିଛେ ତୃତୀୟ ପୁରୁଷ ଏକ ବଚନ ଆଉ ଦୋକାନକୁ ଯେଉଁ ଗଲା ତ ଦୋକାନକୁ ଗଲାଟା ସେଇଟା କେଉଁଟା ଛାଡ଼ିକିରି ରହିବ ନାହିଁ ଦୋକାନକୁ ଗଲା ମାନେ ଲାଗିକିରି ରହିବ ସେ ଶବ୍ଦଟି ତେଣୁ ବନ୍ଧୁ କ'ଣ ଆଜି ଏଇ କାର୍ଯ୍ୟକ୍ରମର ଆମେ ଅନ୍ତ ଘଟାଇବା ଆଲୋଚନାଟି ଏଇଠି সমাপ্ত ৰখিবা এই অধ্যায় তেন্তে অধ্যায় সাৰিব পূৰ্ব নিশ্চিতভাৱে আপোনাক অনুৰোধ কৰি যে আপোনাৰ মোৰ এই সুৰেন্দ্ৰ সাহিত্য চানেল কু অধিক অধিক লাইক চেয়াৰ কমেণ্ট কৰো আপোনালোকৰ সুন্দৰ কমেণ্ট মতে উৎসাহিত কৰোঁ মোৰ ইতি মূল্যৱান সময় ভিতৰত আপোন মানে বহুত এই কাজগুলো করছি কারণ আমার ব্যাকরণের যদি ভুল রই যা তাহলে আমার সমগ্র ওড়িয়া শাস্ত্র দেখত যা শাস্ত্রীয় মান্যতা প্রাপ্ত ওড়িয়া ভাষা এড়িয়ে সুন্দর ভাষা এড়িয়ে বড়িয়া ভাষা তাকে আমি নষ্ট করে দেবা কি সেপ আপন অধিক অধিক ইয়ে চ্যানেলক লাইক করতু সবসক্রাইব করত এবং কমেন্ট বকসরে আপনার মতামত দিও আপনার মূল্য মূল্যবান মতামত অপেক্ষার মি জয় জগন্নাথ জয় জগন্নাথ জয় জগন্নাথ